ବନ୍ଧୁଗଣ, ରୋଗ ଏପରି ଏକ ଶବ୍ଦ ଯେଉଁ ମଣିଷକୁ ହୁଏ ତା ଜୀବନରେ ଗଭୀର ପ୍ରଭାବ ପକାଇଥାଏ। ରୋଗଠୁ କିପରି ଦୂରେଇ ରହି ନିଜ ଭବିଷ୍ୟତକୁ ଉଜ୍ଜ୍ୱଳ କରିବା, ଆସନ୍ତୁ ସେ ବିଷୟରେ ଜାଣିବା ତୁଳସୀ ଗଛର ବିଶେଷ ଗୁଣ। କାର୍ତ୍ତିକ ମାସରେ ପ୍ରତିଦିନ ସକାଳୁ 7ଟି ତୁଳସୀ ପତ୍ର ଚୋବାଇ ଖାଇଲେ ବର୍ଷ ସାରା କୌଣସି ରୋଗ ହୁଏ ନାହିଁ। ପ୍ରତିଦିନ ସକାଳୁ ଗାଧୋଇ ସାରି ଚଉରାରେ ପାଣି ଦେଇ ଚଉରା ମୂଳର ମାଟିରେ ମୁଣ୍ଡରେ ଚିତା ପିନ୍ଧିଲେ ସମସ୍ତ କାର୍ଯ୍ୟ ସିଦ୍ଧି ହୁଏ। ବର୍ଷ ସାରା ପ୍ରତିଦିନ ସକାଳୁ 6-7ଟି ତୁଳସୀ ପତ୍ର ଚୋବାଇ ଖାଇଲେ କ୍ୟାନ୍ସର ପରି ଦୁରାରୋଗ୍ୟରୁ ବଞ୍ଚିତ ହେବ। ତୁଳସୀ ଗଛ ମୂଳରେ ବସିଲେ ମାନସିକ ଏକାଗ୍ରତା ସୃଷ୍ଟି ହୁଏ ଏବଂ ଏହା ମନରେ ସାତ୍ତ୍ୱିକ ଭାବ ସୃଷ୍ଟି କରେ। ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ସମୟରେ ପିଇବା ପାଣି ଓ ଖାଦ୍ୟଦ୍ରବ୍ୟରେ ତୁଳସୀ ପତ୍ର ପକାଇ ରଖିଲେ ଗ୍ରହଣର କୌଣସି ପ୍ରଭାବ ପଡ଼େ ନାହିଁ। ତୁଳସୀ ଗଛ ଆଧ୍ୟାତ୍ମିକ ଶକ୍ତିର ପ୍ରତୀକ ଅଟେ। ତୁଳସୀ ଗଛ ମୂଳରେ ଦୀପ ଜାଳିଲେ ଏବଂ ପ୍ରଦକ୍ଷିଣ କଲେ ମାନସିକ ଶାନ୍ତି ମିଳେ। 2-3ଟି ତୁଳସୀ ପତ୍ର ପ୍ରତିଦିନ ଚୋବାଇ ଖାଇଲେ ପାଟି ଘା ଭଲ ହୁଏ।